नमस्कार दर्शक बंधु, ओडिशार प्रथम हेल्थ वेब चैनल प्रिकॉशन फॉर हेल्थ को स्वागत करिछु ऋतुपर्णा। दर्शक बंधु, जेतेबेले महिला जनक गर्भवती हुंती तांकु नै दंपति एवं संपूर्ण परिवार गोटे सुंदर स्वप्नटी देखती, किंतु ये स्वप्नटी सेतिकी बेले भांगी जाए जेतेबेले आम अजाणतरे हो प्राकृतिक भावरे हो मिसकैरेज हो जाए। तेबे आ कौन काहीके हुए एवं केउं समय रे आमको बहुत ध्यान दबार अछि, खास करके गर्भवती महिला मानको केउं विशेष दिग प्रति ध्यान देले एई कोटे असुविधा को आम अटकई पारिबा बा आम सुंदर सुस्थ शिशुटीए जन्म करि पारिबा। तेबे मिसकैरेज कौन ए सबुर उपचार पई आम सहित अछंती राज्यर अभिज्ञ प्रसूति स्त्री रोग विशेषज्ञ डॉक्टर शुभश्री मिश्र। मैडम नमस्कार, आपन को आम कार्यक्रम को स्वागत। मैडम प्रथमे जानिबा पई चाहिबे मिसकैरेज कौन। जदि कौनसी कपल कर पांच मास पूर्व शिशुटी नष्ट हो जाए से आपे आपे हो से कपल करई थांदु गर्भ नष्ट से अबॉर्शन मिसकैरेज कहा जाए। इंडिया रे से लिमिटा सात मास जाए अच्छी, नॉर्मली वर्ल्ड रे से पांच मास जाए अच्छी। डॉक्टर मैं जानिबा पई चाहिबी गर्भवती महिला को मिसकैरेज हबा पूर्व तांको किछ लक्षण देखा जाए थाए कि। लक्षण तो प्राइमरीली दुटा ही मेन सिम्टम थाए, गोटे तलीपेट दरज हवा और ब्लीडिंग हवा। कि जो मानकर टिके लेट अबॉर्शन हुए जमीक पांच मसरे छमास वाटर लिकेज भी गोटे जलय अंश जीवाटा भी गोटे सिम्टम हो पाए। डॉक्टर मुझे पचारे चाहिए कौन कौन लक्षण बा कारण जो मिसकैरेज होता है। देखो फर्स्ट ट्राइमेस्टर प्रथम तीन मस गर्भ नष्ट होबार मेन रीजन थाए क्रोमोसोमल एनोमली, माने क्रोमोसोमल डिफेक्ट छुआटार कौन से गोटे क्रोमोसोमल डिफेक्ट थाए जोटापाई कि भगवान सेमती करिछन कि से गर्भ गुड़ाक नष्ट हो जाए। ता छड़ा केतेटा सिस्टमिक प्रॉब्लम जदि मार थाईपे जमीक डायबिटीज मेलाइटस है, हाइपोथायरॉइडिज्म है, कि एंटीफॉस्फोलिपिड सिंड्रोम है, कितना इन्फेक्शन जमीक टॉक्सो प्लाज्मोसिस इन्फेक्शन, रुबेला, हर्पीस जो जब आम टॉर्च इन्फेक्शन बोली कॉमनली कहूँ, ये सब गर्भपात हुए। बाकी ता छड़ा पिला घरे जदि किछटा प्रॉब्लम थाईपे जमीक पिला घरे केतेटा ट्यूमर है, पिला घर भितर जदि पर्दा भाया गोटे थी, कि पिला घर बाटटा जदि मेला थी, तो ये सब कारण गर्भ नष्ट होबार आशंका थाए। डॉक्टर खाद्यपेय एवं गर्भवती महिला कौन संपर्क रही क्यों खाद्य ग्रहण कले गर्भपात बा मिसकैरेज समस्या अधिक बढ़ी जाए। देखो खाद्य खाइले गर्भ नष्ट संभावनाटा बढ़ी जाए था। खाद्य खाई किसी गोटे गर्भ नष्ट बोली ग्यारंटी ना, कि फुड अच्छी जोटा कि अवॉइड कले बेटर जमती कि अमृतभंडा है, पाइनएप्पल है, सी फुड केतटा किंबा कि लोकंर के फुड प्रति आलर्जी थाए से फुड गुड़ाक प्रेगनेंसी टाइम अवॉइड करिया कथा। बाकी स्ट्रीट फुड बा जंक फुड गुड़ाक अवॉइड करिया कथा, कहीं ताद्वारा के इन्फेक्शन हो पाए जोटा जो कि गर्भपात हो पाए, तेणु ये सब खाद्य गुड़ाक अबॉर्शन रिस्क बढ़े थाए। डॉक्टर गर्भधारण करिबा पूर्वर जदि कोनोसी महिलांकर स्वास्थ्यगत समस्या थिबो ताहाले गर्भपात बा मिसकैरेज रो समस्या को आउटिके बढ़े दबो कि, तो केउ केउ दिग प्रति आमे विशेष ध्यान दबा उचित। जदि कहार डायबिटीज अच्छी गर्भ पूर्वर बा ब्लड प्रेशर अधिक रहउची बा थायराइड प्रॉब्लम अच्छी किंबा जदि सेमानंगर पिला घरे कोनोसी ट्यूमर अच्छी किंबा पॉलीसिस्टिक ओवेरियन डिजीज प्रॉब्लम अच्छी, एमती कि एंटीफॉस्फोलिपिड सिंड्रोम बा कोनोसी इन्फेक्शन जमती कि सिफिलिस इन्फेक्शन है, ये सब इन्फेक्शन एमती केतरा कारण अच्छी जोटा जो कि जदि गर्भधारण करिबा पूर्वर डाक्तरी चिकित्सा नहीं कि यार ट्रीटमेंट करके गर्भ रहिले बेटर, नहले सेमानंगर अबॉर्शन होबार रिस्क बहुत अधिका थाए। अनेक समय रे देखा जाए डॉक्टर महिला माने डॉक्टर बिना परामर्श रे गर्भधारण समय रे किछि औषध खाई नियंती, तेबे एया किछि कारण कि गर्भपात बा मिसकैरेज रो हेई पारे। देखो गर्भ टाइम रे अधिकांश मेडिसिन सेफ न थाए, केवल किछिटी मेडिसिन थाए जोटा कि आम गर्भ टाइम रे देई पारु, कहीं सब जहाँ भी आम मेडिसिन देबू से माँ द्वारा शिशु देह रे मध्य पहुँचिबो एंड शिशुपाई हानिकारक हो पारे, तेणु ता द्वारा अबॉर्शन हबो कि नहीं सेटा डिपेंड करुचे से माने कौन मेडिसिन टा ओवर द काउंटर किणिक खाउचंदी, किंतु हानिकारक निश्चय, तेणु बिना मेडिकल एडवाइस रे गर्भ टाइम रे कोनोसी मेडिसिन खाइबा उचित नै। डॉक्टर एमती होता है अनेक महिला मान को डॉक्टर जहाँ प्रेस्क्राइब कर मेडिसिन ताहा से माने खाई न था अधरू बंद कर दे था, तो मिसकैरेज आशंका को ये बढ़े कि
ନର୍ମାଲି ଗର୍ଭରେ ଆମେ କେବଳ ଫୁଡ଼୍ ସପ୍ଲିମେଣ୍ଟସ୍ ହିଁ ଦିଆହୁଏ, ଆଇରନ୍, କ୍ୟାଲସିୟମ୍, ପ୍ରୋଟିନ୍ ପାଉଡ଼ର୍, ଫଲିକ୍ ଆସିଡ୍, ଏଗୁଡ଼ାକ ଫୁଡ଼୍ ସପ୍ଲିମେଣ୍ଟସ୍ ହିଁ ଦିଆହୁଏ। କିନ୍ତୁ ଯେଉଁମାନଙ୍କର ଗର୍ଭପାତ ହେବାର ରିସ୍କ ଥାଏ ଅଧିକା, ସେମାନଙ୍କୁ କିଛିଟା ଆଡ଼ିସନାଲ୍ ମେଡ଼ିସିନ୍ ଦିଆଯାଏ। ସେମାନେ ଯଦି ସେ ମେଡ଼ିସିନ୍ ଗୁଡ଼ା ନ ଖାଇବେ ତାହେଲେ ନିଶ୍ଚିତ ଭାବରେ ତାଙ୍କର ଗର୍ଭ ନଷ୍ଟ ହେବାର ଆଶଙ୍କା ଅଧିକା। ଗର୍ଭଧାରଣ ଗୋଟେ ସୁନ୍ଦର ପ୍ରୋସେସ୍, ମହିଳାମାନେ ଏଇ ସମୟରେ ଯଦି ମେଣ୍ଟାଲ୍ ସ୍ଟ୍ରେସ୍ରେ ରହିବେ ତାହେଲେ ମିସ୍କ୍ୟାରେଜ୍ ହେବାର ସମ୍ଭାବନା ଥାଏ କି? ପ୍ରେଗନେନ୍ସି ସ୍ଟ୍ରେସ୍ ଯୋଗୁଁ ନୁହେଁ, କିନ୍ତୁ ଯଦି ଯେକୌଣସି ପ୍ରକାରର ସ୍ଟ୍ରେସ୍ ଯଦି ଅଧିକା ମାତ୍ରାରେ ନେବେ ତାହେଲେ ଫର୍ଷ୍ଟ ଟ୍ରାଇମିଷ୍ଟରରେ ଯଦି ଏକ୍ସେସିଭ୍ ସ୍ଟ୍ରେସ୍ ନେବେ ତାହେଲେ ଆବର୍ସନ ହେବାର ରିସ୍କ ଅଧିକା ଥାଏ। ଡକ୍ଟର, ପ୍ରଥମ ଯଦି ଶିଶୁଟି ମିସ୍କ୍ୟାରେଜ୍ ହୋଇଯାଇଛି ତାହେଲେ ଦ୍ୱିତୀୟ ଥର ଗର୍ଭଧାରଣ କରିବା ସମୟରେ ମହିଳାମାନେ କେଉଁ କେଉଁ ଦିଗ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ? ଯଦି ଥରେ କି ଦୁଇଥର ସେମାନଙ୍କ କେଉଁ ବି ସ୍ତ୍ରୀ ଲୋକର ଗର୍ଭ ନଷ୍ଟ ହେଉଛି ତେଣୁ ତାହେଲେ ନେକ୍ସଟ ପ୍ରେଗନେନ୍ସି ପ୍ଲାନ୍ କରିବାର ଆଟଲିଷ୍ଟ 2-3 ମାସ ପୂର୍ବରୁ ସେମାନେ ଡକ୍ଟରଙ୍କୁ କନସଲ୍ଟ କରିବା ଦରକାର। ଡକ୍ଟର ଯାହା ଯାହା ଟେଷ୍ଟ ଆଡ଼ଭାଇସ୍ କରିବେ ସେସବୁ ଟେଷ୍ଟ କରିକି ତାଙ୍କର କୌଣସି କେଉଁ ସବୁ କାରଣ ଯୋଗୁଁ ଗର୍ଭ ନଷ୍ଟ ହେଉଛି ସେଇଟା ଦେଖି ଚିହ୍ନଟ କରିକି ତା ଟ୍ରିଟମେଣ୍ଟ କରିକି ତାପରେ ନେକ୍ସଟ ପ୍ରେଗନେନ୍ସି ପାଇଁ ପ୍ଲାନ୍ କରିବା ଉଚିତ। ମିସ୍କ୍ୟାରେଜ୍ ପରେ ମହିଳାଙ୍କ ସ୍ୱାସ୍ଥ୍ୟ ଉପରେ ଏହାର କ'ଣ ପ୍ରଭାବ ପଡ଼ିଥାଏ ଡକ୍ଟର? ଦେଖନ୍ତୁ, ଯେକୌଣସି ଆବର୍ସନରେ ନିଶ୍ଚିତ ଭାବରେ ମହିଳାର ସ୍ୱାସ୍ଥ୍ୟ ଉପରେ କିଛିଟା ପ୍ରଭାବ ପଡ଼ିଥାଏ, କାରଣ ଗର୍ଭପାତରେ ହେବା ଟାଇମ୍ରେ ଦେହରୁ ରକ୍ତ ଲସ୍ ହୁଏ, ବ୍ଲଡ୍ ଲସ୍ ହୁଏ, ଯେଉଁଟା ଯୋଗୁଁ ସେମାନଙ୍କର ରକ୍ତହୀନତା ହୋଇପାରେ। ଆବର୍ସନ ଯୋଗୁଁ ସେମାନଙ୍କର ଗର୍ଭାଶୟରେ ଇନଫେକ୍ସନ୍ ହୋଇପାରେ, ତାଦ୍ୱାରା ଟ୍ୟୁବଲ୍ ବ୍ଲକେଜ୍ ବା ନାଡ଼ି ବ୍ଲକ୍ ହୋଇଯାଇପାରେ, ବା ବାରମ୍ବାର ଗର୍ଭ ନଷ୍ଟ କରିବା ଦ୍ୱାରା ପିଲାଘର ଭିତର ପର୍ଦ୍ଦାଟା ନଷ୍ଟ ହୋଇଯାଇପାରେ, ଯାହାଦ୍ୱାରା କି ଭବିଷ୍ୟତରେ ତାଙ୍କୁ ପୁଣି ଗର୍ଭଧାରଣ କରିବା ପାଇଁ ପ୍ରୋବ୍ଲେମ୍ ହୋଇପାରେ, ମେନ୍ସଟ୍ରୁଆଲ୍ ଇରେଗୁଲାରିଟିସ୍ ହୋଇପାରେ, ବାକି ତାଙ୍କର ବେଳେବେଳେ ଆବର୍ସନ କଲାବେଳକୁ ଗର୍ଭଘର ଖଣ୍ଡିଆ ମଧ୍ୟ ହୋଇଯାଏ, ତେଣୁ ଏସବୁ ପ୍ରୋବ୍ଲେମ୍ସ ଅଛି। ଗର୍ଭଧାରଣ ସମୟରେ କ'ଣ କ'ଣ ସବୁ ଭୁଲ ଷ୍ଟେପ୍ସ ନେଲେ ତାହା ଗର୍ଭପାତ ବା ମିସ୍କ୍ୟାରେଜ୍ର ସମସ୍ୟାକୁ ଆଉ ଟିକେ ବଢ଼େଇ ଦେଇଥାଏ? ଦେଖନ୍ତୁ, ପ୍ରଥମ 3 ମାସ ଭିତରେ ଯଦି କିଏ ଯଦି ଗୋଟେ ସ୍ତ୍ରୀ ଲୋକ କୌଣସି ଭାରି କାମ କରୁଛନ୍ତି ବା ଭାରି ଜିନିଷ ଟେକା ରଖା କରୁଛନ୍ତି କିମ୍ବା ଏକ୍ସେସିଭ୍ ଟ୍ରାଭେଲିଂ କରୁଛନ୍ତି ବା ଯୌନ ସମ୍ବନ୍ଧ ରଖୁଛନ୍ତି ତାହେଲେ ଗର୍ଭ ନଷ୍ଟ ହେବାର ରିସ୍କ ଟିକେ ଅଧିକା ଥାଏ। ଯା ଛଡ଼ା ଯଦି କିଏ ଏକ୍ସେସିଭ୍ ସ୍ଟ୍ରେସ୍ ନେଉଛନ୍ତି ୱାର୍କ ଆଟ୍ମୋସ୍ଫିୟର୍ରେ ହେଉ ବା ଘରେ ହେଉ, କୌଣସି କାରଣ ଯୋଗୁଁ ଯଦି ତାଙ୍କର ଏକ୍ସେସିଭ୍ ସ୍ଟ୍ରେସ୍ ରହୁଛି ତାହେଲେ ମଧ୍ୟ ଗର୍ଭ ନଷ୍ଟ ହେବାର ଆଶଙ୍କା ଟିକେ ଅଧିକା ରହୁଛି। ଡକ୍ଟର, ଅନେକ ସମୟରେ ଦେଖାଯାଏ ଗର୍ଭପାତ କରିବା ପାଇଁ ମହିଳାମାନେ ଡାକ୍ତରଙ୍କର ବିନା ପରାମର୍ଶରେ କୌଣସି ଔଷଧ ଖାଇଥାନ୍ତି, ଏହା ସେମାନଙ୍କ ପାଇଁ କେତେ କ୍ଷତିକାରକ? ଏଇଟା ମୁଁ କେବେ ବି ଆଡ଼ଭାଇସ୍ କରିବି ନାହିଁ, ଏଇଟା ଏକ୍ସଟ୍ରିମ୍ଲି ଡେଞ୍ଜରସ୍। କାହିଁକିନା ଲୋକ ଭାବନ୍ତି, ନର୍ମାଲି ଲୋକଙ୍କ ଧାରଣା ଥାଏ ଯେ କି ମେଡ଼ିସିନ୍ ଖାଇଲେ ଯେକୌଣସି ଗର୍ଭ ବି ନଷ୍ଟ ହୋଇଯିବ, ସେମିତି ନଥାଏ। ତା'ର ଗୋଟେ ଟାଇମ୍ ପିରିୟଡ଼୍ ଥାଏ ଯେ କି 6 ୱିକ୍ସ ଭିତରେ ଯଦି ପ୍ରେଗନେନ୍ସି ଥିବ ତାହେଲେ ସେଇଟା ମେଡ଼ିସିନ୍ ଦ୍ୱାରା ଆବର୍ସନ ହୋଇପାରିବ। 6 ୱିକ୍ସରୁ ଅଧିକା ପ୍ରେଗନେନ୍ସି ଥିଲେ ସେଇଟା ମେଡ଼ିସିନ୍ ଦ୍ୱାରା ହୋଇପାରେ ବା ନ ହୋଇପାରେ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ କି ବେଳେବେଳେ ପ୍ରେଗନେନ୍ସିଟା ପିଲାଘର ଭିତରେ ନଥାଇକିରି ଟ୍ୟୁବ୍ସରେ ବା ଅଣ୍ଡାକୋଷରେ ରହିଥାଇପାରେ, ଯେଉଁଟାକି ଏକ୍ଟୋପିକ୍ ପ୍ରେଗନେନ୍ସି। ସେଇଟା ଡାଇଗ୍ନୋଜ୍ ନ କରିକିରି ଏ ମେଡ଼ିସିନ୍ ଗୁଡ଼ା ଖାଇବା ଦ୍ୱାରା ମାଆର ଜୀବନ ପ୍ରତି ମଧ୍ୟ ବିପଦ ହୋଇପାରେ, ଓ ମେଡ଼ିସିନ୍ଟା ଯଦି ସେମାନେ ଠିକ୍ ଆକାରରେ ନ ଖାଉଛନ୍ତି ତ ଇନକମ୍ପ୍ଲିଟ୍ ଆବର୍ସନ୍, ମାନେ ଅଧା ଗର୍ଭ ନଷ୍ଟ ହୋଇକିରି ପୁରା ବାହାରିବନି, ଅଧା ରହିଯିବ, ଅସମ୍ଭାଳ ବ୍ଲିଡ଼ିଂ ହେବ, ତାଦ୍ୱାରା ମଧ୍ୟ ମାଆର ଜୀବନ ପ୍ରତି ବିପଦ ଆସିପାରେ। ଡକ୍ଟର, ଆମେ ଜାଣିବା ପାଇଁ ଚାହିଁବୁ ମହିଳାଙ୍କର ଯେତେବେଳେ ଗର୍ଭଟି ନଷ୍ଟ ହୋଇଯାଏ ତେବେ ସ୍ୱାମୀ ଏବଂ ତାଙ୍କ ପରିବାର ଲୋକଙ୍କର ଦାୟିତ୍ୱ କେତେ ଅଧିକ ଥାଏ? ଯେତେବେଳେ ଗୋଟେ ସ୍ତ୍ରୀ ଲୋକର ଗର୍ଭଟି ନଷ୍ଟ ହୁଏ ସିଏ ବହୁତ ଅତିରିକ୍ତ ଭାବରେ ଷ୍ଟ୍ରେସ୍ରେ ଥାଏ, କେବଳ ଫିଜିକାଲି ନୁହେଁ ମେଣ୍ଟାଲି ମଧ୍ୟ ବହୁତ ଷ୍ଟ୍ରେସ୍ରେ ଥାଆନ୍ତି। ପର୍ଟିକୁଲାର୍ଲି ଯେଉଁମାନଙ୍କର ବାରମ୍ବାର ଗର୍ଭ ନଷ୍ଟ ହେଉଛି ସେମାନେ ବହୁତ ମାତ୍ରାରେ ଷ୍ଟ୍ରେସ୍ ନିଅନ୍ତି, ତେଣୁ ଆଉ ଯେତେବେଳେ ଘର ଲୋକ ବା ହଜବେଣ୍ଡ ପୁଣି ସେଇ ସ୍ତ୍ରୀ ଲୋକଟାକୁ ହିଁ ବ୍ଲେମ୍ କରନ୍ତି ଯେ କି ତମରି ଯୋଗୁଁ ତମେ ଗର୍ଭର ଧାରଣ କରିପାରୁନ, ତମରି ଯୋଗୁଁ ଗର୍ଭ ବାରମ୍ବାର ନଷ୍ଟ ହେଉଛି, ତ ସେମାନଙ୍କ ଷ୍ଟ୍ରେସ୍ ଲେଭେଲ୍ ଅତିରିକ୍ତ ମାତ୍ରାରେ ବଢ଼ିଯାଏ। ବରଂ ୟା ଅପେକ୍ଷା ସେମାନଙ୍କୁ ଗୋଟେ ସିମ୍ପାଥେଟିକ୍ ଆପ୍ରୋଚ୍ ଦେବା କଥା, ତାଙ୍କୁ ସାନ୍ତ୍ୱନା ଦେବା କଥା, ସେମାନଙ୍କୁ ସେମାନଙ୍କ ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା କଥା, ଓ ତାଙ୍କୁ ଯେତେ ହେଇପାରିବ ଷ୍ଟ୍ରେସ୍ରୁ ଆଉ ଦୂର ରଖିକି ତାଙ୍କୁ ଖୁସି ରଖିବା ପାଇଁ ଚେଷ୍ଟା କରିବା ଉଚିତ। ଡକ୍ଟର, ଆପଣଙ୍କର ବହୁମୂଲ୍ୟ ପରାମର୍ଶ ଏବଂ ସମୟ ପାଇଁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଗର୍ଭଧାରଣ ମହିଳାମାନଙ୍କ ପାଇଁ ଗୋଟେ ଅପୂର୍ବ ଇମୋସ୍ନାଲି ବଣ୍ଡିଂ ଥାଏ, କିନ୍ତୁ ଛୋଟ ସାମାନ୍ୟ ଭୁଲ ପାଇଁ ଯଦି ଗର୍ଭପାତ ହୋଇଯାଉଛି ତାହେଲେ ବହୁତ ଦୁଃଖର ବିଷୟ ଥାଏ। ଆଉ କୁହନ୍ତି ସବୁ ଭୁଲର ସେକେଣ୍ଡ ଚାନ୍ସ ଥାଏ, କିନ୍ତୁ ହୁଏତ ୟାର ସେକେଣ୍ଡ ଚାନ୍ସ ନଥାଇପାରେ। ତେଣୁକରି ମହିଳା ନିଜେ ବି ନିଜର ଯତ୍ନ ନେବା ଉଚିତ
ଏବଂ ସ୍ୱାମୀ ଏବଂ ପରିବାରମାନଙ୍କର ବି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ତେବେ ଏଇ ଦାୟିତ୍ୱ ଆପଣ ତୁଲାନ୍ତୁ। ହେଲ୍ଥ ରିଲେଟେଡ୍ କୌଣସି ବି ଆପଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ନିଶ୍ଚିନ୍ତ ଭାବରେ ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲ୍କୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିବା ପାଇଁ ଭୁଲିବେ ନାହିଁ। ଡକ୍ଟରଙ୍କ ସହିତ ସିଧାସଳଖ କଥା ହେବା ପାଇଁ ହେଲେ ନମ୍ବର ଆମ ସ୍କ୍ରିନ୍ରେ ଯାଉଛି। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନମସ୍କାର।